ଆପଦାର୍ଥେ ଧନଂ ରକ୍ଷେତ୍ ଦାରାନଂ ରକ୍ଷେତ୍ ଧନରପି ଆତ୍ମନଂ ସତତଂ ରକ୍ଷେତ୍ ଦାରରପି ଧନେରପି। ଅର୍ଥାତ୍ ବିପଦ ସମୟ ପାଇଁ ବିପଦ ଆପଦ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଆବଶ୍ୟକ ଏବଂ ନିଜର ସ୍ତ୍ରୀ ପତ୍ନୀ ଏବଂ ତାଙ୍କର ଲାଳନ ପାଳନ ତାଙ୍କର ଭରଣ ପୋଷଣ ଏବଂ ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଧନର ଆବଶ୍ୟକତା ଧନ ସଞ୍ଚୟ କରି ରଖାଯାଏ। ଏବଂ ଯେତେବେଳେ ନିଜ ଉପରେ ବିପଦ ଆସେ ନିଜକୁ ବଞ୍ଚିବା ପାଇଁ ପଡ଼େ ସେତେବେଳେ ଉଭୟ ଧନ ଏବଂ ସ୍ତ୍ରୀକୁ ତ୍ୟାଗ କରିବାକୁ ହୁଏ ବୋଲି ମହାଜ୍ଞାନୀ ପଣ୍ଡିତ ଚାଣକ୍ୟ ତାଙ୍କର ଉପଦେଶ ବାଣୀରେ କହିଛନ୍ତି। କେମିତି ଆସନ୍ତୁ ତାକୁ ଆମେ ତର୍ଜମା କରିବା। ମଣିଷ ଜୀବନରେ ବିଭିନ୍ନ ଆଶୁ ବିପଦ ଏବଂ ଆବଶ୍ୟକତା ପୂରଣ କରିବା ପାଇଁ ସ୍ତ୍ରୀ ସନ୍ତାନ ସନ୍ତତି ଏବଂ ନିଜର ରୋଗ ବ୍ୟାଧି ଇତ୍ୟାଦି ପାଇଁ ଧନ ସଞ୍ଚୟ କରିବା ନିହାତି ଜରୁରୀ ଏବଂ ଧନ ସଞ୍ଚୟ କରି ରଖିବା ଆବଶ୍ୟକ ମଧ୍ୟ। କିନ୍ତୁ ସର୍ବଦା ଧନଠାରୁ ନିଜର ପତ୍ନୀ ଯାହାକି ତାଙ୍କର ଅଧିକ ମୂଲ୍ୟବାନ ହୋଇଥାନ୍ତି, ତେଣୁ ସର୍ବଦା ସ୍ତ୍ରୀର ଆବଶ୍ୟକତା ପୂରଣ କରିବା ପାଇଁ ଏବଂ ସେମାନଙ୍କର ଖୁସି ପାଇଁ ସର୍ବଦା ଧନକୁ ତ୍ୟାଗ କରିବା ଆବଶ୍ୟକ। ସ୍ତ୍ରୀର ଖୁସି ପାଇଁ ଅର୍ଥାତ୍ ସର୍ବୋପରି ସ୍ତ୍ରୀର ଖୁସି ପାଇଁ ସନ୍ତାନ ସନ୍ତତିଙ୍କର ଖୁସି ପାଇଁ ଧନ ତ୍ୟାଗ କରିବା ଆବଶ୍ୟକ। କିନ୍ତୁ ଯେତେବେଳେ ନିଜ ପ୍ରତି ବିପଦ ନିଜ ଜୀବନ ପ୍ରତି ବିପଦ ଏବଂ ନିଜେ କୌଣସି ବିପଦରେ ଆପଣ ଅଛନ୍ତି ସେ ସମୟରେ ସଞ୍ଚିତ ଧନ ଏବଂ ସ୍ତ୍ରୀ ଉଭୟକୁ ଦାନ କରିଦେବା ଉଚିତ ବୋଲି ଚାଣକ୍ୟ ତାଙ୍କର ନୀତି ଶ୍ଳୋକରେ ବର୍ଣ୍ଣନା କରିଛନ୍ତି।